ଖାଇବା ଜୀବନରେ ଯେତେ ପ୍ରକାର ତରକାରୀ ସବୁ ଘରେ ପିଣ୍ଡ ମାଗଣା ହଁ ବହୁତ ସବୁ ମାଗଣା। ମୁଁ କହିଲି ଏବେ ବି ଅଛି 5 ଟଙ୍କାରେ ମିଳି 5 ଟଙ୍କା ମିଳିଲେ ସେ 8 ଟଙ୍କା ରହୁନି ସେ ଯାହା ହଉ 5 ଟଙ୍କାରେ ମିଳୁଛି ନା ନାଇଁ? ଜଗତସିଂହପୁରରେ ଯୋଉ ବନଉଛି ଆଟା ବୁଝିଲୁ କି ତୁ ଘର ଭାତ ତରକାରୀ ଛାଡ଼ିଦେବୁ କାଙ୍କଡ଼ ଫାଙ୍କଡ଼ ପୋଟଳ ଫୋଟଳ ସବୁ ପକେଇ ବୁଟ ଡାଲି ପକେଇକି ସେ ଭଲ ରକମ ଘାଟଟା କରୁଛି ବୁଝିଲୁ ତାପରେ ଜିରା ଲବଙ୍ଗ ମାରି ଦେଉଛି ଖାଇବୁ ଏଠି ଗୋଟେ ଥାଳିରେ ଦଉଁଛି। ଆମ କମ୍ପାନୀ ବା ସେଠି ଖାଇଲେ ଆମେ ଖାଉଛୁ। ମୁଁ ଜାଣିନଥିଲି ମୋତେ ଶଙ୍କରା କହିଲା ଭାଇ ଆସ ଆଚାର ଖାଇବା କାହିଁକି ଖାଇବା ମୁଁ ଆଚାର ଖାଇବି ତାଙ୍କର ଫଳ ତମର ତମେ ଥରେ ଖାଅ ଯଦି ଭଲ ନ ଲାଗିଲା ଭଲ ଚୁଟକିଲା ହଉଛି ତାହେଲେ ଯିବା ଖାଇକି ବନେଇକି ଆଉ ମୁଁ ସେଇଠି ମେଡିକାଲ ପାଖରେ ମତେ ଭଲ ଲାଗେ ହଁ ଇସ୍କନ ଖେଚୁଡ଼ିଟା ଦବ ନା ଆଉ ଖେଚୁଡ଼ି ଗଦେଇକିରି ଶାଳି ଘର ବାରିକି ହଉଛି ଇସ୍କନ ଆମ ବାରି ନାଗିଛି ପୁରା ତାଙ୍କ ଘରକୁ ଯିଏ ବନ୍ଧୁବାନ୍ଧବ ଯିବେ ସେ କଣ ଇସ୍କନ ଶାଳି ନେଇ ଆସନ୍ତି। ନା ଆମ ସେଠି ଗୋଟେ ଅଛି ମହାବିନାୟକ ମନ୍ଦିର ମୋ ଭଉଣୀ ଘର ମହାବିନାୟକ ମନ୍ଦିର ପାଖାପାଖି ଏଇଠୁ ଆମେ ଯୋଉ ଦୋକାନ ନେଦିବେ କି ଥାଳିରେ ନିଅନ୍ତି ଏ ଯୋଉ ଷ୍ଟିଲ୍ ଥାଳିରେ ସେ ପୁରା ସଜାଇ ନେଇଥିବେ ତା ଘର ଲୋକ ନିଅନ୍ତି ନା ତା ଖାଲି କରିକି ଥାଳି ଧୋଇକି ଆଣିବେ। ହାଣ୍ଡି ଓଜାରା କଣ କହନ୍ତି ତାଙ୍କ ଗାଁଟା ମନ୍ଦିରରେ ସେ ପୁରା ଭାତ ଡାଲି ଖଟା ସବୁ ବନେଇବେ ହାଣ୍ଡିକି ତମ ହାଣ୍ଡି ଓଜାର ଦେବେ। ବଢିଆ ରକମ ଖାଇଛି ନା ହଁ ଭଲ ଲାଗେ ନା ମୁଁ ଇସ୍କନରେ ଥରେ ଖାଇଛି 4 ଥର ଖାଇଛି। ମତେ ମନ୍ଦିର ଖାଇବାଟା ଭଲ ଲାଗେ। ମାଗଣା ଖାଇବା କଥା କାହିଁ କହୁଛ ମାଗଣା ଖାଇବା ସେ ଗୋଟେ ଅଲଗା ପ୍ରକାର ଖୁସି। ଖାଇବ ମୁଁ କହିଲି ତମ ପାଇଁ ମୁଁ ରୋଷେଇ କରିଛି ତୁମେ ଇସ୍କନ ଖାଅ ଖାଇପାରିଲିନି ନା ମୁଁ ଏଇଠି ଇସ୍କନରେ ଖାଇଛି ଭୁବନେଶ୍ୱର ଖାଇନି। ଖେଚୁଡ଼ିଟା ଦେଲା ଆଉ ଗୋଟେ ଦେଲା ସମ୍ବର ଆଉ ଭାତ ଆଉ ଗୋଟେ ପାମ୍ପଡ଼ ଆଉ ଭାତ ଯେତେ ଥର ଖାଇପାରିବ ଖେଚୁଡ଼ି ଥରେ ଦେବ ଭାତ ତମେ 4 ଥର ଯାଇ ଖାଉନ 50 ଟଙ୍କା ନେବ। ଏଠି ବିଜନେସ୍ ଇସ୍କନ ମାନେ ଗୋଟେ ବିଜନେସ୍ ଭଳିଆ ଚାଲିଛି। ମତେ ଭଲ ଲାଗେ କଣ କହିଲ ହରେ କୃଷ୍ଣ ହରେ ରାମ ସବୁବେଳେ ହଉଥିବ ନା ସେଇଟା ବଢିଆ ଲାଗେ। କେନ୍ଦ୍ରାପଡାରେ ଯାଇ ଖାଇବ କେନ୍ଦ୍ରାପଡା ବଳଦେବ ମନ୍ଦିରରେ ମୁଁ ସେଇଠି 3-4 ଥର ଖାଇଲିଣି। ଆଉ ଆମ ମନ୍ଦିରର ଅଲଗା ନା ସାଇ ଅଲଗା ନା ଆଉ ସାଇ ହେଲେ ମଣିଷ ସିଏ ହେଲେ ଭଗବାନଙ୍କର ଭକ୍ତ ସାଇ ବାବା ଯିଏ କେମିତି ଭକ୍ତ ଯେମିତି ହନୁମାନ ସେଇଭଳିଆ ସାଇ ହନୁମାନ କଣ ଭଗବାନ ହନୁମାନ ହେଲେ ଭଗବାନଙ୍କର ଭକ୍ତ ହନୁମାନ ଆଉ କଣ ସେ ଶିବଙ୍କ ଅଂଶ ଆଉ କଣ ସେ ଭକ୍ତ ନା ଆଉ କଣ ଯେତେବେଳେ ବିଷ୍ଣୁ ପୂଜା କରିଥିଲେ ଶିବଙ୍କୁ ଜଙ୍ଗଲ ଭିତରେ ତାଙ୍କ ପାଖରେ ଅସ୍ତ୍ର ନଥିଲା ବିଷ୍ଣୁଙ୍କ ପାଖରେ ଅସ୍ତ୍ର ନଥିଲା ସୁଦର୍ଶନ ଡାକିଲେ ଆସିବ ଉଡି ଉଡି କଣ ଥିଲା ଶିବ ନା ମୁଁ କାଇଁ ଜାଣିଥିଲି ତମେ ପୁରୁଣା ଲୋକ ଜାଣିଥିବ। ଅସ୍ତ୍ର ନଥିଲା ସେ ଜଙ୍ଗଲରେ ତାଙ୍କୁ ଭଲ ଅସ୍ତ୍ର ନେଇ ରାକ୍ଷସକୁ ମାରିକି ବୁଝିଲେ ଗୋଟେ ଶିବ ଲିଙ୍ଗ ଥିଲା ସେଟା ଭିତରେ ଜଙ୍ଗଲ ଭିତରେ ଶିବଲିଙ୍ଗ ଭିତରେ ଲକ୍ଷେ ପଦ୍ମ ଆଣିକିରି ସବୁ ଦେଲେ ବୁଝିଲୁ
ଶିବ କଣ କଲେ ଗୋଟେ ଚୋରି କରି ନେଇଗଲେ ତା ଭିତରେ ଲୁଚେଇ ନେଲେ ପରୀକ୍ଷା ନେଲେ ଆଉ ହଁ ଏଇ ଆଉ ବୁଝିଲେ କି ସବୁ ଇଏ ଦେଶ କଥା ଜଣେଇ ନେଇଛି ହୁଁ। ଆଉ ଗୋଟେ ଆଖି ବୁଝିଛ ଆଉ ଗୋଟେ ହାତ ଗୋଟେ ନେଇଗଲା ଆଉ ନାହିଁ ଆଖି କଲାନି ନାହିଁ ବୁଝିଲେ କି ଗୋଟେ ଯୁଗଟା ସମ୍ପୂର୍ଣ୍ଣ ହବ ନାହିଁ ସବୁ ସେଇ ଚିନ୍ତା କଲେ ସେଠି ବିଷ୍ଣୁ କହିଲେ ମୋ ନାଁ ତ କମଳ ନୟନ ସେ କଣ କଲେ ଗୋଟେ ଆଖି କାଢିକିରି ତା ଦେହରେ ଅର୍ପଣ କଲେ ପୂଜା ସମ୍ପନ୍ନ ହବ ନା ପୂଜା ସମ୍ପନ୍ନ ହେଇଗଲା ଶିବ ଫେର ଆଖିଟା ଲାଗିଗଲା ବୁଝିଲେ କି ସବୁ କହିଲେ ହଁ ତମ ପୂଜା ସମ୍ପନ୍ନ ହେଲା ତମେ ସୁଦର୍ଶନ ଚକ୍ର ଦେଲେ ତେଣୁ ସେଇଠି ଶିବ କହିଲେ ପ୍ରଭୁ ତମେ ତ ମୋ ପ୍ରଭୁ ମୁଁ ବି ତମ ପ୍ରଭୁ ବୁଝିଲେ କି ହେଲେ ତମେ ମୋ ପାଖରେ ଅବିକା ଭକ୍ତ ମୁଁ ବି ଆପଣଙ୍କ ପାଖରେ ଭକ୍ତ ଆର ଜନ୍ମକୁ ମୁଁ ହନୁମାନ ବି ଆପଣଙ୍କ ସେବା କରେ ଶିବ ସେବା କରୁଛନ୍ତି କାରଣ ସିଏ ତାର ଆରାଧ୍ୟ ଇଏ ଆର ଆରାଧ୍ୟ ଆଉ ମାନେ ଦି ଜଣ ଯାକ ପରିପୂରକ କିଏ କାହାକୁ କମ ସେ ଗୋଟେ ତୁ ରାମାୟଣ ଦେଖିନୁ ହଁ ରାମାୟଣ ଦେଖିଛି ମହାଭାରତ ପୁରା ଦେଖିଛି ଶିବଙ୍କ ଭକ୍ତ ଯେତେବେଳେ କହିଲା ଯେ ହନୁମାନଙ୍କୁ ମାରିଦେବି ଇଏ ରାମକୁ ମାରିଦେବି ଶିବ ଯେତେବେଳେ କହିଲା ଶିବ କହିଲା ହଁ ତୋ କଥାରେ ମୁଁ ସମସ୍ତେ ମାରିବି ହେଲେ ତୁ ମୋତେ ତା ତାରିକା ଦେଖା ସିଏ ଦେଖିଲା ବେଳକୁ ଯାହାକୁ ଦେଖୁଛି ଶିବ ଯାହାକୁ ଦେଖୁଛି ରାମ ଯାହାକୁ ଦେଖୁଛି ହନୁମାନ ସେଇ ରାମ ସେଇ ଶିବ ବୁଝିଲେ କହିଲା ଏଥର କ'ଣ ବୁଝିଲୁ ନା ପ୍ରଭୁ ମୁଁ ବୁଝିପାରିଲିନି ମୋର ଭୁଲ ହେଇନି ସେ ରାମକୁ ପୂଜା କଲା ସେତିକି ବେଳୁ ଯିଏ ରାମ ସେଇ ଶିବ ସେଇ ହନୁମାନ ଆଉ ଅଶୋକ ବାଟିକା ଏବେ ବି ଅଛି କୁଆଡେ ଏବେ ତା ନାଁ ବି ଅଶୋକ ବାଟିକା ଶ୍ରୀଲଙ୍କାରେ ବା ଗଣେଶଟା ହଉଛି ଆ ପୁଅ କାହା ପୁଅ କହିଲୁ ଗଣେଶ କଣ ଶିବଙ୍କ ପୁଅ ସେଟା ଦେହର ମଳିରୁ ଜନ୍ମ ସିଏ କଣ ଶିବ ପୁଅ ଶିବ ଉପାସ ହେଇଯାଉଛନ୍ତି ଗଣେଶ ଶିବ ଉପାସ ସେଇ ହଉଛି ନିରାକାର ଜାଣିଛୁ ବିଘ୍ନ ନାଶକ ତାକୁ କହନ୍ତି ସେଇ ହଉନି ନିରାକାର ମାନେ ସେଇ ଶିବ ସେଇ ବିଷ୍ଣୁ ସେଇ ସବୁ ଏଇ ବ୍ରାହ୍ମଣ ସବୁ ଓଲଟା ପାଲଟା କରିଦେଇଛନ୍ତି ବ୍ରାହ୍ମଣ ହେଳା ସବୁ ଓଲଟା ପାଲଟା କରିଦେଇଛନ୍ତି ବୁଝିଗଲେ ତ ସରିଗଲା ନ ବୁଝି ପାଇଲେ ଭଗବାନ ବୁଝିଗଲେ ପଥର ବୁଝି ପାରିବନି ଏମିତି କହିଲେ ବୁଝି ପାରିବନି ପଥର ଭଗବାନ ଯେତେ ଜାଗା ଯେତେ ଭଗବାନଙ୍କୁ ପୂଜୁ ଏରା ଦେଖୁ କାଳୀ ପୂଜା କାଳୀ କିଏ ସିଏ ସେଇ ଲକ୍ଷ୍ମୀ ସେଇ ସୀତା ଶୁଣୁ ନା ପାର୍ବତୀ ସବୁ ସେଇ ବାମୁଣ ସବୁ ପାଞ୍ଜି କଥା ଶୁଣୁ ପାଞ୍ଜି କାଳୀ ବେଶ ଧରିଛନ୍ତି ପାର୍ବତୀ ଧରିଛନ୍ତି କାଳୀ ବେଶ ବୁଝିଲେ କି ସବୁ ଏକ ନା ଇଏ ସବୁ ନାଟକ ସବୁ ବାମୁଣଙ୍କର ବିଷ୍ଣୁ ଭକ୍ତ ଆଗରୁ ଆମ ସମାଜରେ ବିଷ୍ଣୁ ଭକ୍ତ ଆଉ ଶୈବ ଭକ୍ତ ଶିବ ଶୈବ ଭକ୍ତ ମାନେ ଶିବ ଭକ୍ତ ମାନେ ମରାମରି ହଉଥିଲେ ମାନେ ଆଗ ଯେମିତି ଆମେ ହିନ୍ଦୁ ମୁସଲମାନ ମରାମରି ହଉନୁ ମାନେ ଶିବ ଭକ୍ତ ବିଷ୍ଣୁ ଭକ୍ତ ଆମେ ବୁଝାବଣା ଆମର ଠିକ ହେଲାଣି ନା ମରାମରି କମିଗଲାଣି ଇଣ୍ଡିଆରେ ଆଉ ସେମାନେ କିଛି ଲୋକ ହନୁମାନ କହୁଛି ମୁଁ ଆଣେ ଯୋଉ ବଦ୍ରୀନାଥର କ'ଣ ସେ ଠାକୁର ଯିଏ ଯେ ରାଗି ଯିଏ ମାନେ କ୍ରୋଧାଗ୍ନିରୁ ଜନ୍ମ ହେଇଥିଲେ ବଦ୍ରୀନାଥ ମନ୍ଦିର ନାଁ ନୁହଁ ସିଏ କହିଲା ମୁଁ ସମୁଦ୍ରକୁ ହାଣି ଦେଇଛି ସେଇ ବା କାଳୀ ଚଣ୍ଡୀ ସିଏ ନୁହଁ ଆଉ ଗୋଟେ ରୂପ ନେଇ ଶିବଙ୍କର ପୁରା ଗୋଟେ କୋଟି ଜଳ ଇଏ ମୁଁ ଏଇଟା ଜାଣିନି ତା ନାଁ ମୁଁ ଭୁଲିଗଲି ଭୈରବ କାଳ ଭୈରବ ଝଗଡ଼ା ହେଲା ହନୁମାନ କହିଲା ମୋ ରାମର ଅଶ୍ୱମେଧ ଯଜ୍ଞ କରିବି ମାନେ ମୁଁ କରିବି ବୁଝିଲେ କି ତାକୁ ଯିଏ ଅଟକେଇବ ମୁଁ କାହାରିକି ଛାଡ଼ିବି ହନୁମାନ ଝଗଡ଼ା ଲାଗିଲା ଯେ ସେ ତାକୁ ଉଠେଇକି ଶିବରୁ ପଡ଼ିଗଲା ହନୁମାନ ମାନେ ସେ ପଡ଼ିଲେ ଅଚେତା ହେଇକି ଶିବ ସେପଟେ ବସି ଦେଖୁଛନ୍ତି ମାରିଦେଲା ଇଏ ବୁଝିଲେ କି ମୋ ନାଁ ଖରାପ ଶିବ ଆସିକି ନିଜେ ଲଢ଼େଇ ହନୁମାନ ତା ଲଢ଼େଇ ହବନି ତାଙ୍କର କାଳଭଦ୍ର ହନୁମାନ ଶିବ ତମେ ମୋ ପ୍ରଭୁ ମୁଁ କଣ ଲଢ଼େଇ କରିବି ବୁଝିଲେ କି ନା ଲଢ଼େଇ ଶିଖେଇଛି ନା ଶିବ ତାକୁ ଶିଖେଇ ଦେଲେ ହଁ ତ ଛୋଟବେଳେ ସବୁ ଶିଖେଇଥିଲେ ସୂର୍ଯ୍ୟାସନ ରୁଦ୍ରାସନ ଲଢ଼େଇ କରି କରି ଯାଇ ସେ ଅଷ୍ଟମତ ଯଜ୍ଞ ପାଖରେ ରାମ ପାଖରେ ପହଞ୍ଚିଲେ ତା ଭକ୍ତକୁ ଦେଖେଇବେ ଆମେ କିଏ ବୁଝିଲେ ସେଇଠି ତା ଭକ୍ତକୁ ଦେଖେଇଲେ ସବୁ ଏକ ଏତେ ବଡ଼ ଲମ୍ବା ତମ ଭକ୍ତ ଗୋଟେ ସେ କ'ଣ କହୁଛନ୍ତି ଜାଣିଛ କିଛି ହିନ୍ଦୁ ମୁସଲମାନ କିଛି ନାହିଁ ଯାହାର ଯୋଉଟା ଇଚ୍ଛା ହବ ସେଇଟା ଖାଉ ବୁଝିଲେ ଏଇଟା ଠିକ କଥା ପାପ ନାହିଁ ମାଠୁ ଆମେ କ୍ଷୀର ଖାଉଛେ ଆମେ ତା ସମ୍ମାନ ଦଉଛୁ କ୍ଷୀର ଖାଉଛେ ମା ମତେ
ଗାଈ ଦଉଛନ୍ତି କ୍ଷୀର ମଧ୍ୟ ଆମେ ମା ସହିତ ତାକୁ ସମାନ ଦେଲେ ଖରାପ ଅଛି ଆଉ ଆମକୁ ବହୁତ ଉପର ତାହେଲେ ଆମେ ଯଦି ଆମେ ଗୋଟେ ଜଣକ ଯଦି ଆମେ ଶୁଣା ହଉଛି ଅନାଥ ଧର୍ମ ତାକୁ ସମାନ ଦେଲେ ଅସୁବିଧା କ'ଣ? ଆମେ ଗାଈ ପୂଜା କରୁଛନ୍ତି ଦେବ ଜାଣିପାରି ନାଗାଲାଣ୍ଡରେ ସାପ ବେଙ୍ଗ ଗୋଦି ସବୁ କୁକୁର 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 ଦେଖିନୁ ଏଇଟା ଅନେଇଲୁ ଏଇଟା କୁକୁର ତାଙ୍କର ବଡ଼ ବଡ଼ ଇଏ ଅଛି ଯୋଉ ସାଣ୍ଡି ବଡ଼ ବଡ଼ ଯୋଉ ଧାନ ପାଉନି ଆମର ପାଣି ଗରମ କରିବେ ତା ପାଣି ପାଣିରେ ଛାଡ଼ିଦେବେ ବନ୍ଦ କରିଦେବେ ରଖିବେ। ହଁ ବା ଦେଖିଛୁ କୁକୁର ତ ବଢ଼ିଆ ଚମଡ଼ା ଖାଲି ଆରାମରେ କାଟିଦେବ ତମର ଜାଣିଯିବ। ତ ଆମରି ଓଡ଼ିଶାରେ ବା ଯେଉଁ କେଉଁଝର ମୟୂରଭଞ୍ଜ ଆଡ଼େ ତାଙ୍କର କ'ଣ କହିଲ ଛେଳିର ଯେମିତି ଆମେ ସେଭିଂ ବ୍ଲେଡ଼ରେ ରାମ୍ପି ଦେଉନାହାନ୍ତି ଦାଢ଼ି ଫାଡ଼ି ସେଗୁଡ଼ା ସେ ଛେଳିର ରୁମକୁ ସବୁ ରାମ୍ପି ଦେବେ ସେ ଚମଡ଼ା ଛାଁ କିଣି କାଟିକି ଓଜନ କରି ବିକିବେ। ଏ ନାଇଁ ସିଏ ଛାଡ଼ି ଯାଉଛି ଏବେ ଗୋଟେ କେମିକାଲ ମାରିଦେବୁ ପାଣି ଭିତରେ ସେ ଚମଡ଼ାଟା ପକେଇ ଦେବୁ ପୁରା ରୁମ କ'ଣ ଲାଗି ଦେବ ପକେଇ ଦେବୁ ଗୋଟିଏ ରୁମ ରହିବନି ତାକୁ ଧୋଇଦେବେ ପୁରା ପ୍ଲେନ୍ ଗୋଟାଏ ରୁମ ତା ଦେହରେ ରହିବନି।